ମୋ ଜାଣିବା ଅନୁସାରେ କୁମାର ପୂର୍ଣ୍ଣିମା ଆମେ ଫ୍ୟୁଚର ହଜବେଣ୍ଡ ମାନଙ୍କ ପାଇଁ ଆମେ ଉପାସ ରଖିଥାଉ ଆଉ କାର୍ତ୍ତିକେଶ୍ୱରଙ୍କୁ ପୂଜା କରୁ କି କାର୍ତ୍ତିକେଶ୍ୱରଙ୍କ ଭଳି ବହୁତ ସୁନ୍ଦର ସ୍ୱାମୀ ଆମକୁ ମିଳୁ। ସୁନ୍ଦର ସ୍ୱାମୀ ତ ସମସ୍ତଙ୍କୁ ଦରକାର, ତ ଏଇଟା ତ କହିବା କଥା। ଦେଖାଯାଉ କ'ଣ ଭାଗ୍ୟରେ ଅଛି। ଦେନ୍ ତାପରେ ମୁଁ ଏଠି ବୃନ୍ଦାବତୀ ମାତାଙ୍କୁ ବହୁତ ସୁନ୍ଦର ସେ ସଜେଇ ସାରିଲା ପରେ ଏଠି ଚିତା ପକେଇଲି। ଜହ୍ନି ଓଷା ବି ୟାକୁ କୁହାଯାଏ, ସେଥିପାଇଁ ଜହ୍ନିକି ପୂଜା କରାଯାଏ। ଏଠି ଖଇ ଚାନ୍ଦ, ଛେନା ଚାନ୍ଦ, ବହୁତ ପ୍ରକାର ପିଠା ପଣା ସବୁ ଭୋଗ ଲାଗିଥାଏ। ମୁଁ ଏଠି ପୂଜାର ପ୍ରୋସେସ୍ ଷ୍ଟାର୍ଟ କରିଦେଇଥିଲି, ଆରତି କରିଦେଲି। କରିସାରିଲା ପରେ ଏଠି ନଡ଼ିଆ ପିଟିକି ମୋର ପୂଜା ପ୍ରୋସେସ୍ ଯେମିତି ଯାହା ହୁଏ ମୁଁ କଲି। ଏଠି ଆମର ଘଣ୍ଟା ବଜାଉଥିଲେ ଆଉ ଲାଲ ପରି ଯେମିତି ଆକାଶରୁ ଓହ୍ଲେଇ ଆସିଛନ୍ତି, ଆସିକି ନଡ଼ିଆ ପିଟୁଛନ୍ତି। ତାପରେ ଆମେ ଦି ଜଣ ମିଶି ଅର୍ଘ ଟେକିଲୁ। ଜହ୍ନ ତ ଆସିନଥିଲା, କ'ଣ କରିବୁ ଯେ? ଏଠି ପୂଜା ବି ସରିଯାଇଥିଲା। ତା ଭିତରେ ମୁଁ ଏଠି ବସିକି ଟିକେ ରେଷ୍ଟ କରୁଥିଲି। ଉପାସ କରିକି ପୁରା ଦିନମାନ ଥକି ଯାଇଥିଲି, ସେଥିଲାଗି। ଦେନ୍ ମାମୁଁ ଆଣିକି ଏଠି କାଜୁ କଟଲି ଆଣିଦେଇଥିଲେ, ତା ସହିତ ପୁରୀ ତରକାରୀ। ପୁରା ଆଜି ଉପାସରେ ବଢ଼ିଆ ଖାଇବା।